ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ମେଡିକାଲ ପରିଦର୍ଶନ। ପୁରୀ ଜିଲ୍ଲା ନିମାପଡ଼ା ଗୋପ ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ମେଡିକାଲ ପରିଦର୍ଶନ କରିଛନ୍ତି। ତା ସହିତ ଲୋକଙ୍କୁ କରୋନା ଭାଇରସ ପାଇଁ ସଚେତନତା ହେବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କ ବାର୍ତ୍ତା ଥିଲା, କେଉଁଠି ଏକତ୍ରିତ ହୁଅନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ହାତ ସଫା ରଖନ୍ତୁ, ପରିବେଶ ସଫା ରଖନ୍ତୁ, କପଡ଼ାକୁ ସଫା କରି ଖରାରେ ଶୁଖାନ୍ତୁ, ଅତ୍ୟାବଶ୍ୟକ ଜିନିଷ ପାଇଁ ପଦାକୁ ବାହାରନ୍ତୁ, ଭୟ କରିବାର କିଛି ନାହିଁ। ନିମାପଡ଼ାରେ 25 ପଞ୍ଚାୟତରେ ଖୋଲା ସରିଛି ଆଇସୋଲେଟେଡ୍ ରୁମ୍। ଓଡ଼ିଶାକୁ କରୋନା ପ୍ରବେଶ କରିପାରିବ ନାହିଁ, ଆପଣ ସଚେତନ ହେଲେ କରୋନା ହାରିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।